ପଲିଥିନ୍ ତଳେ ବିତୁଛି ଜୀବନ। ଗରିବଙ୍କୁ ବିଭିନ୍ନ ଯୋଜନାରେ ସୁନେଲି ସ୍ୱପ୍ନ ଦେଖାଇ ପଚିଶ ବର୍ଷ ଧରି ଓଡ଼ିଶାର ଶାସନ କରିଥିବା ବିଜେଡି ସରକାରର ଅପାରଗତା ଯୋଗୁଁ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି ହିତାଧିକାରୀ। କଟକ ଜିଲ୍ଲାର କିଶନନଗର ତହସିଲ ଅନ୍ତର୍ଗତ ଝରିଣା ପଞ୍ଚାୟତରେ ଅନେକ ହିତାଧିକାରୀଙ୍କୁ ମିଳିପାରିନି ଆବାସ ଯୋଜନାରେ ଘର ଖଣ୍ଡିଏ। କୁମାରପଦା ବାଲିସାହିର ଦିନ ମଜୁରିଆ ବ୍ରଜକିଶୋର ବେହେରା ବାରମ୍ବାର ସରପଞ୍ଚଙ୍କଠୁ ଆରମ୍ଭ କରି ବିଜେଡି ଦଳର ତୁଙ୍ଗ ନେତାଙ୍କୁ ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିପାରିନଥିଲା। ଭଲମନ୍ଦ କହିଲାଠୁ ଗଭର୍ଣ୍ଣମେଣ୍ଟ କିଛି ଆମ କଥା ବୁଝାନ୍ତି, ବ୍ଲକ୍ ଗଲେ ବି ଶୁଣୁନାହାନ୍ତି କେତେ। ଆଉ ପୁକୁରିଆ ଦେଲେ ଜୀବନ କାଟୁଛୁ, ଗୋରୁ ଗାଈ ମଣିଷ ସମେତ ଆଜ୍ଞା ରୋଜଗାର କିଛି ନାହିଁ ଆଜ୍ଞା, ବେକାରୀ ଘରେ କାମ ଧନ୍ଦା କଲେ ଖାଇବି। ଦିନରେ ଯାଉଛୁ ଭାଇ, ରାତି ହେଲେ ଘର ଚିନ୍ତା ମୋର ସଦାବେଳେ। ପାଞ୍ଚ ଜଣ ପରିବାର ଆଗ କେବେ ଭୁଷୁଡ଼ି ପଡ଼ିବ, କ'ଣ ହବ ଘର ଦ୍ୱାର ଦର ହେତି ମୋର ଘରରେ ଆଜ୍ଞା। ଆମେ ଶୋଇପାରୁନୁ ଭଲରେ, ପିଲା ଛୁଆ କ'ଣ ହବ କେହି ହେଉନି, ଘରେ ଆମେ ସବୁ ନିଦ ବି ହେଉନି, ରାତିରେ ଭୁଷୁଡ଼ି ଯାଉଛି ଘର, କେତେବେଳେ ଭୁଷୁଡ଼ି ଯିବ ଆମେ ଜାଣିପାରୁନୁ। ଟିକେ ଘର ଦେଲେ ମୋ ଛୁଆମାନେ ଭଲରେ ରହିବେ। ରାଜ୍ୟରେ ସରକାର ବଦଳିବା ପରେ ଘର ଖଣ୍ଡିଏ ମିଳିବା ଆଶା ରଖିଛନ୍ତି ବ୍ରଜକିଶୋର। ପରିବାରର ଦୁଃସ୍ଥିତି ନେଇ କଟକ ସଦର ବ୍ଲକ ବିଡିଓ ରୁମାନା ଜାଫ୍ରିଙ୍କୁ ଅବଗତ କରାଯାଇଛି। ତଦନ୍ତ କରିବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ତାର ଚାଷ ଜମି ଗୁଣ୍ଠେ ବୋଲି ନାହିଁ, ସିଏ ଚାରି ପ୍ରାଣୀ କୁଟୁମ୍ବ ଏବଂ ଦୁଇ ବଖରା ଘରରେ ତାଙ୍କର ଯେଉଁ ପଶୁପକ୍ଷୀ ବି ରଖିଛନ୍ତି, ସିଏ ପ୍ରତିଦିନ ମୂଲ ଲାଗିଲେ ଚଳିବ ଏବଂ ଯେଉଁଦିନ ମୂଲ ନ ଲାଗିବ ସେଦିନ ତାଙ୍କ ପେଟ ଅପସା ରହିବ। ଏଭଳି ଦୁଃଖ ଦୁର୍ଦ୍ଦଶାରେ ଆମେ ବାରମ୍ବାର କହିଲା ପରେ ଆଜି କାନ୍ଥ ଦୁଇକର ଭାଙ୍ଗିଛି, କାଲି ଯଦି ଶୋଇଥିବେ ପାଞ୍ଚ ଜଣ ପ୍ରାଣୀ ଏ ଯେଉଁ ମଣିଷ, ଯଦି ତାଙ୍କର କୌଣସି ଆଜି କ୍ଷତି ହେବ କିଏ ଦାୟୀ ହେବ? ଗୋଟେ ତ ଆକ୍ଚୁଆଲି ଫିଲ୍ଡ ଇନକ୍ୱାରି କରିବୁ, ଆଉ ଯଦି ସିଏ ଏଲିଜିବଲ୍ ଥିବେ ଆଉ ବାକି ଯାହା କ୍ରାଇଟେରିଆ ଅଛି ସବୁ ସେମାନେ ଫୁଲଫିଲ୍ କରୁଥିବେ, ଯେମିତି ତାଙ୍କର ନିଜର ପଟା ଥିବ, ବାକି ସବୁ ଯଦି ଫୁଲଫିଲ୍ କରୁଥିବେ ଆଉ ଏଲିଜିବଲ୍ ଥିବେ, ତାହେଲେ ଯେତେବେଳେ ଆମର ଟାର୍ଗେଟ୍ ଆସିବ ଆମେ ନିହାତି ତାଙ୍କୁ ଗୋଟେ ଘର ଦେବୁ। ବ୍ଲକ ପ୍ରଶାସନ ବ୍ରଜକିଶୋରଙ୍କ ପରିବାରକୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।